ହାତକୁ ଦେଖାଯାଉ କରୁଛନ୍ତି ଜୁମ୍ କରିକି ହାତକୁ ସମସ୍ତଙ୍କୁ ଠିଆ ଦେଖାଯାଉ। ତାକୁ ଟିକେ ଦେଖେଇଦିଅ ସେ ବ୍ଲଗ୍ରେ ଦେଖିବ କାନ୍ଦିଆ ଖାଉଛି ବୋଲି। ଆଗ ନିହାତି ମେନ୍ ସେ ବସିକି ଡ୍ୟାନ୍ସ କରନ୍ତି ୟାକୁ ସବୁ କାଟି କାଟିକା ହଁ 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 ତମେ ଦେଲେ ମୁଁ ଏଡ଼ିଟିଂ କରିବି ମଝିରେ ମଝିରେ କାଟି କାଟିକି କରିବି। ତିଆରି ଯେଉଁ ହେଇଛି ଏପଟେ ତିଆରି ଚାଲିଛି ଏଗୁଡ଼ା ଏଇଟା ଟିକେ ହାଇଲାଇଟ୍ କରିବ କେଉଁଟା କହିଲ ଯେଉଁ ମହମରେ ତିଆରି ହେଇନି କି ଯେଉଁ ସୂତା ଓଳେଇଛନ୍ତି ସେ ସୂତାରେ ସବୁ କାମ ହେଉଛି ଏବେ ହାଇଲାଇଟ୍ ସୂତା ମୋତେ ଛାଡ଼ିଦେଲେ ମୁଁ ମୋର ଏଡ଼ିଟିଂ କରିଦେବି ଏଠି ସୂତା ଯେଉଁ ବୁଡ଼ଉଛନ୍ତି ସୂତା ଗୁଡ଼ା କ'ଣ ଏଇଟା ସାର୍ ଲେମ୍ବୁ ଖାଇବା ନା ଲେମ୍ବୁ ତୁମକୁ ଦେଇଦେବି।